ରକ୍ଷାବନ୍ଧନ ଅବସରରେ ମୋହନ ମାଝୀ ମହିଳାମାନଙ୍କୁ ବସ୍ରେ ଫ୍ରିରେ ବୁଲିବା ପାଇଁ ଭୁବନେଶ୍ୱର, ପୁରୀ, କେନ୍ଦୁଝର ମାନେ 1 ଲକ୍ଷ ମହିଳାଙ୍କୁ ସେ ସୁବିଧା କରୁଛନ୍ତି। ତ ଏଇଟା କଣ ତାଙ୍କରି ମାନଙ୍କ ପାଇଁ, ଆଉ ପୁରୁଷ ମାନେ କଣ ସାବତ ମାର ପୁଅ? ଆ ତମେ ବୁଝିପାରୁଛ ନା? ବିଜେପି ସରକାର ଆଉ ତ କେଟାରେ ପାରିବନି ଏଇଭଳିଆ ଦେଇକି ରକ୍ଷାବନ୍ଧନ ଆସିଲା ରାକ୍ଷୀ ଦବା, ଲଡୁ ଦବା, ଏଇ ମାନେ ମହିଳା ମାନଙ୍କୁ ବୁଲେଇବା, ମାନେ ଇମ୍ପ୍ରେସ କରେଇବ ନା। ଆଉ କାମ କିଛି ନାହିଁ, କାମ ଘର ଜିରୋ, ସବୁ ବିକିଦେଲଣି, ଖାଇଦେଲଣି। ଆଉ ଖାଲି ଏବେ ଖାଲି କିସ ନା ଏଇଗୁଡା ସବୁ ଦେଖେଇବା। ଏଇଟା ସବୁ ଆମେ ବି ଦେଖିଛେ। ଆରେ ମତେ ବି ଯଦି ଆଜି ଯଦି ମୁଖ୍ୟମନ୍ତ୍ରୀ କରିଦିଆଯାଏ ନା, ତମଠାରୁ ଆହୁରି ଭଲ ଆହୁରି ମୁଁ କାମ କରିବି, ଜାଣିଛ ନା ନାହିଁ? କି କାମ କରୁଛ ହାଁ? କମ ପାଠ ପଢିକି ତମେ ଭାବିଛ ନା ପୁରା ଉଚ୍ଚ ଗାଦରେ ବସିବ। ହେଲା, ଚାକିରି ପାଇଁ କେତେ ଯେ ପରୀକ୍ଷା ଦେବା ପାଇଁ ପଡୁଛି ସେଟା ଜଣେ ଷ୍ଟୁଡେଣ୍ଟ ହିଁ ଜାଣେ। ତମ ମାନେ କିଛି ଜାଣିବ? ଆଁ ସେଇ ନାଇଁ କି ଘରେ ବସିଯାଇଛ, ଯାହା ଆସିଲା ମାନେ ଯାହା ଖାଇଲ, ଯାହା ଫିଙ୍ଗିଲ, ଆଉ ଦେଶକୁ ନା ଏଇଭଳିଆ ଚଲେଇବ। ବୁଝିପାରୁଛ ନା ନାହିଁ? ସେ ଗାଲୁଆ ବି ନୀତି ଛାଡ ହେଲା। ଦେଶକୁ କେରକ ମାନେ ଓଡିଶାକୁ, ନିଜ ମାଟିକୁ ଭଲ ପାଅ, ଆଉ ଓଡିଶାକୁ କେତେ ଭଲ ଭାବରେ ଚଳେଇବା ସେଇଟା ଶିଖ। ନହେଲେ ଆଗକୁ ଇଲେକ୍ସନ ଟା ତ ଆସୁଛୁ, ମାନେ ଏଇଭଳିଆ ମୁଁ କହିଦେଲି ଓଡିଶାର ବିଜେପି ସରକାର ପୁରା ହଟିବ, ଆଉ ଓଡିଶାରେ ବିଜେପି ସରକାର ଚାଲିବନି। ବୁଝିପାରୁଛ ନାହିଁ? ଏଇଟା ଧ୍ୟାନ ଦେଇ ରଖିଥିବ। ହଁ, ଟିକେ ଦେଖିକି। ହଁ।